Hello everyone, welcome back to my another long vlog. Finally ଆସିଗଲା ମୋର ସେକେଣ୍ଡ ଲଙ୍ଗ୍ ବ୍ଲଗ୍। ବହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ନେଇ ଆସିଛି, ତେଣୁ ଚା ବିସ୍କୁଟ ଧରିକି ବସିଯାଆନ୍ତୁ, ମୁଁ ଆରମ୍ଭ କରୁଛି। ସାବାସ୍! ତେବେ ବର୍ତ୍ତମାନ ମୁଁ ଅଛି ମୋ ମାଉସୀ ଘର ଗାଁରେ। ପଛର ସୁନ୍ଦର ପରିବେଶଟା ଦେଖିପାରୁଥିବେ। ସତ କହିବି, ଏ ଗାଁକୁ ଆସିଲେ ମନଟା ପୁରା ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ଏହି ମେଘ ଗୁଡ଼ିକ କେତେ ସୁନ୍ଦର ଭାବରେ ଆକାଶରେ ଭାସୁଛନ୍ତି। ଲାଗୁଛି ବର୍ଷା ଆସିବ କି ନାହିଁ, ସେମାନେ ନିଜେ ଡିସାଇଡ଼୍ କରିପାରୁନାହାନ୍ତି। ଏଇ ଦୁଇଟି ବିଲେଇକୁ ଦେଖନ୍ତୁ, ଏତେ କ୍ୟୁଟ୍। ମୁଁ ତ ସେମାନଙ୍କୁ ପଚାରିଦେଲି, ତୁମର ପିଲା ଅଛି କି? ମୁଁ ଗୋଟେ ନେଇଥାନ୍ତି ଆମ ଶାଶୁ ଘରକୁ। ବୋଧେ ସେମାନେ ମନେ ମନେ କହୁଥିଲେ, ପ୍ରଥମେ ତୁମେ ନିଜ ଘର ସମ୍ଭାଳ। ତାପରେ ମୁଁ ପିଇଲି ଗୁଡ଼ ଦିଆ ଚା। ଆରେ ବାପରେ, ଏତେ ଟେଷ୍ଟି! ଆମ ପ୍ରିନ୍ସକୁ ଦେଖନ୍ତୁ, ଦୋଳିରୁ ଓହ୍ଲେଇବାର ନାଁ ହିଁ ନାହିଁ। ମୁଁ କ'ଣ ଛାଡ଼ିବା ପିଲା? ମୁଁ ବି ତାଙ୍କ ପଛପଟେ ବସି ପଡ଼ିଲି ଆଉ ଦୁଇ ଜଣ ଯାକ ମଜା କଲୁ। ଏବେ ଆସିଲା ଦାନ୍ତ ଘଷିବା କଥା। ବ୍ରସ୍ ନାହିଁ, ପେଷ୍ଟ ନାହିଁ, ସିଧା ଦାନ୍ତ କାଠି। କେଉଁ ପଟେ ଘଷିବି ମୁଁ ନିଜେ ହିଁ ଜାଣିନି। ଦାନ୍ତଠୁ ବେଶୀ ମୋ ହାତ ଥକିଗଲାଣି। ଅବଶ୍ୟ ଦାନ୍ତ ସଫା ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଗଛର ଡାଳଟା ବହୁତ ହିଁ ପତଳା ହେଇଗଲା। ତାପରେ ମିରର ସାମ୍ନାରେ ଷ୍ଟାଇଲ୍ ମାରିଲି। ମିରର ବୋଧେ ମନେ ମନେ କହୁଥିଲା, କନଫିଡେନ୍ସ ଫୁଲ୍ ଅଛି ୟାର, କିନ୍ତୁ ଚୁଟିଟା ପ୍ରଥମେ ସାଇଜ୍ କରେ ବାୟାଣୀ। ଆମର ଏଇ ଛୋଟ ଡୋନ୍କୁ ଦେଖନ୍ତୁ, ଘରର ସବୁ କାମ ସେ କରିଦେବ। ଏଇ ଦେଖୁନାହାନ୍ତି, ବାରି ଓହଳିବା, ବିରି ବାଟିବା, ସବୁ କିଛି ସେ ଏକୁଟିଆ ଯେମିତି କରିଦେବ। ମାତ୍ର ତାକୁ ଖାଲି ଦୁଇଟା ବିସ୍କୁଟ୍ ଦେଇଦେଲେ ସରି। ଦେଖନ୍ତୁ କେତେ ଭଲ ଭାବରେ, ମାନେ ଆମେମାନେ ସେମିତି ଧରିପାରିବାନି, ସେ କେମିତି ଧରୁଛି, ବୁଲଉଛି। ଆଉ ତାକୁ ଯଦି କୌଣସି ମାନେ ଯେଉଁ ଘାଣ୍ଟୁଆ ଯେଉଁ ବେଲା କ'ଣ ଦେଉନି ନା ମିଳୁନି, ସେଇଟା ବି ମଧ୍ୟ ସେ ଆରାମସେ ଖୋଳିଦେବ। ତାପରେ ମୁଁ ଆମ୍ବ ଖାଇଲି ଆଉ ଦୁବାଇରୁ ଆସିଥିବା ଏ ଷ୍ଟୋନ୍ ଚକୋଲେଟ୍ ଖାଇଲି। ଚକୋଲେଟ୍ ଖାଇବେ କି? ନା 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 ନା, ସ୍କ୍ରିନ୍ ଭିତରୁ ହାତ ଢୁକାଇଲେ ମଧ୍ୟ ମିଳିବନି ଆପଣଙ୍କୁ ଚକୋଲେଟ୍। ସେ ଚକୋଲେଟ୍ଟା ବାଇ ଦ we ବହୁତ ହି ଟେଷ୍ଟି ଥିଲା। ଆଉ ତାପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ମୋତେ ସେଠିକାର ପବନ ମୋତେ ବହୁତ ହି ପସନ୍ଦ। ମାନେ ଦିନ ହଉ, ରାତି ହଉ, ଯେତେବେଳେ ମଧ୍ୟ ମାନେ ଫ୍ରେଶ୍ ପବନ ଆସିଥାଉଛି, ସେ ହାୱାଟା ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଏ ଗାଁ ବହୁତ ପସନ୍ଦ କରେ। ତାପରେ ଭୋକ ଲାଗିଲା ମୋତେ, ଭାବିଲି ଚାଲ ଚା ବନେଇବା। ତାପରେ ପ୍ୟାନ୍ଟା ଧରିଲି, ମାନେ ଚା କରିବାର ସେଇଟା ଧରିଲି, ଚା ବନେଇବାକୁ ଗଲି। ବିଶ୍ୱାସ କରିବେନି, ମୁଁ ଗ୍ୟାସ୍ଟାକୁ ଦୁଇଥର ଲଗେଇଲି। କ'ଣ ହେଲା କେଜାଣି, ବିଲକୁଲ ଜଳିଲାନି। ମୁଁ ଭାବିଲି, ଆରେ କ'ଣ ହେଲା, ଜଳୁନି? ମୋତେ ଲାଗିଲା ଗ୍ୟାସ୍ ମୋତେ ଆଜି କହୁଛି, ନା ଦିଦି, ମୁଁ ଆଜି ୱାର୍କ ଫ୍ରମ୍ ହୋମ୍ରେ ଅଛି। ମୁଁ ଅସମ୍ଭବ, ଅସମ୍ଭବ! କହିଲି, ଆରେ ବାବା, ୱାର୍କ ଫ୍ରମ୍ ହୋମ୍ରେ ଅଛି ତ ହୋମ୍ରେ ହିଁ କାମ କରୁଛ ନା, ତ କାହିଁକି ଜଳୁନ? ତାପରେ ତୃତୀୟ ଥର ଚେଷ୍ଟାରେ ଗ୍ୟାସ୍ଟା ଜଳିଗଲା। ମୁଁ ସେମ୍ ଗୁଡ଼ ଦିଆ ଚା ବନେଇବାକୁ ଯାଉଛି। ଦେଖିପାରୁଥିବେ, ରଖିଛି ଗୁଡ଼। ଗୁଡ଼ଟା ଭାଙ୍ଗୁନଥିଲା, ସେଥିପାଇଁ ଚାମଚରେ ମାନେ ଘାଣ୍ଟୁଣିରେ ଭାଙ୍ଗିକି ପକେଇଲି। ଦେନ୍ ତାପରେ ଚା ପତି ପକେଇକି ଅମୁଲ ସବୁ ଘାଣ୍ଟା ଘାଣ୍ଟି କରିକି ପକେଇଲି। ବହୁତ ହିଁ ଭଲ ଦେଖାଯାଉଥିଲା। ମାନେ ମୁଁ ଯେତିକି ବନଉଥିଲି, ସେତିକି ଏକ୍ସାଇଟମେଣ୍ଟ ମୋତେ ଲାଗୁଥିଲା। ଦେଖନ୍ତୁ କେମିତି ଲାଲ ଲାଲ ହେଇକି ଏବେ ଯେଉଁ ଅମୁଲ ଗୁଣ୍ଡଟା ଘାଣ୍ଟିକି ରଖିଥିଲି, ପକେଇଥିଲି। ଦେଖନ୍ତୁ, ତାପରେ ଗରମ ଗରମ ହାୱା ବାହାରୁଛି ଫୋନ୍ ସ୍କ୍ରିନ୍ରେ, ଯେମିତି କେମିତି ଦେଖାହେଉଛି। ମୋତେ ଦେଖିବାକୁ ଯେତିକି ଭଲ ଲାଗୁଥିଲା, ଟେଷ୍ଟି ମଧ୍ୟ ଭଲ ହେଇଥିଲା। ଆଉ ବାପରେ, ଏତେ ଏକ୍ସାଇଟମେଣ୍ଟରେ ଏତେ ଚା ବନେଇ ଦେଇଥିଲି ଯେ ସେ ଚା କପ୍ ନିଜେ ହିଁ ଡରି ଯାଇଥିଲା। ସେଥିପାଇଁ ମୁଁ କ'ଣ କଲି, ଗୋଟେ ବଡ଼ ଗ୍ଲାସ୍ରେ ଢାଳିଦେଲି। ତାପରେ ସେଇଠିର କବାଟ, ଲାଇଟ୍ ସବୁ ବନ୍ଦ କରିକି ଗଲି ବିସ୍କେଟ୍ ଆଣିବା ପାଇଁ। ବିସ୍କୁଟ୍ ସହିତ ଚାରେ ମାନେ ବୁଡ଼େଇ ବୁଡ଼େଇ ଖାଇବାର ମଜା ହିଁ ଅଲଗା। ଆଉ ଏବେ ଯେଉଁ ମୁଁ ଖାଉଥିଲି, ସେଇଟା ଟାଇମ୍ ହେଇଥିଲା ମିନିମମ୍ 12ରୁ ଘଣ୍ଟେ ହେଇଥିଲା। ସକାଳେ ତ ମୁଁ ଖାଇସାରିଥିଲି। ମୋତେ ଜୋରସେ ବହୁତ ଜୋରରେ ଭୋକ ଲାଗିଲାରୁ ମୁଁ ଏଇ କମ୍ବିନେସନ୍ଟା ଟ୍ରାଏ କଲି। ଦେନ୍ ତାପରେ ମୁଁ ବାହାରି ପଡ଼ିଲି ଆମ ମାନେ ରିଟର୍ନ ଗାଁକୁ। ବସ୍ରେ ବସିଲି, ଦେଖିପାରୁଥିବେ, ଆଉ ଓହ୍ଲେଇ ପଡ଼ିଲି। ତାପରେ ମୁଁ ଟିକେ ବସିକି ଚା ପିଇଲି। ଆଉ ସେଠି ତ ଚା ବିକୁଥିଲେ ଯେଉଁ ଅଙ୍କଲଟା ଥିଲେ, ମୁଁ ପଚାରିଲି, ଅଙ୍କଲ, ଟିକେ ଜାଗା ହେବ କି? ଦେଖନ୍ତୁ, ସେ ନିଜେ ଉଠିକି ମୋତେ ଜାଗା ଦେଇଦେଲେ। Thank you so much, uncle. ତାପରେ ମୁଁ ବ୍ରହ୍ମପୁର ଓହ୍ଲେଇକି ଆଙ୍କେ ମୋତେ ନେବା ପାଇଁ ଆସିଥିଲେ। ଆମେ ମିଶିକି ବାଇକ୍ରେ ଗଲୁ। ବାପରେ, ଏତେ ସ୍ପିଡ଼ରେ ଚଲାଉଥିଲେ। ଆଉ ଡ୍ରାଇଭିଂ କରି କରି ମଧ୍ୟ ମୋତେ ଆଙ୍କେ ବହୁତ ହିଁ ମାନେ ଲଭ୍ ଦେଉଥିଲେ। ବାସ୍, ଏତିକି ଥିଲା ଆଜିର ପାଗଳାମି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନହେଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମଧ୍ୟ ଦାନ୍ତ କାଠିରେ ଦାନ୍ତ ଘଷେଇ ଦେବି। ହଁ।